ଆଜ୍ଞା, ଆମେ ସରକାରଙ୍କ ଉପରେ ପୂର୍ଣ୍ଣ ଆସ୍ଥା ଅଛି। ସରକାର ତାଙ୍କ କାମ କରୁଛନ୍ତି, ବିଜୁ ଜନତା ଦଳ ତାଙ୍କର ଯେତିକି ସମର୍ଥ ଅଛି ସେ ଅନୁସାରେ କାମ କରିଚାଲିବେ ଏବଂ ଆଗାମୀ ଦିନ କାମ କରିଚାଲିବେ। ଯେତେବେଳେ ଆପଣ ଆମ୍ଫନ୍ ଦେଖନ୍ତୁ, ଉଡ଼ୁଡ଼ ଦେଖନ୍ତୁ, ଆପଣ ଦେଖନ୍ତୁ ଯେତେବେଳେ ପୁରୀରେ ପଡ଼ିଲା ଆପଣଙ୍କର ଫନି, କେମିତି ଏଣ୍ଟାୟାର ବିଜେଡ଼ିର ୱିଙ୍ଗ ଯାଇକି ସେଠି ସବୁ କାମ କରିଥିଲେ। କିନ୍ତୁ ଏଠି ଆପଣ ସ୍ୱାଭାବିକ ଗୋଟେ ସମାଲୋଚନା ହେଉଛି, ଯେତେବେଳକୁ ନିଆଁ ଲାଗିଥିଲା ସେତେବେଳେ ଗୋଟେ ଏମ୍ପିଏଲ୍ ମ୍ୟାଚ୍ରେ ଆପଣମାନେ ମାନେ ବ୍ୟସ୍ତ ଥିଲେ, କ'ଣ କହିବେ ସବୁ? ସେଇଟା ତ ଆଗରୁ କାମ ଥିଲା, ଆଗରୁ ମ୍ୟାଚ୍ ଚାଲିଥିଲା, ସେଇଟା ତା'ର ତା ପ୍ରୋସେସ୍ ଚାଲିଛି। ଯେତେବେଳେ କାର୍ଯ୍ୟ ଆସିଥିଲା ସେତେବେଳେ କାମ କରିଥିଲେ। ଥ୍ୟାଙ୍କ ୟୁ।